ଅଲିଗଡ଼େନ ଉଚ୍ଚ ବିଦ୍ୟାଳୟରେ ପାଠାଗାର ଉନ୍ମୋଚନ। ନରମପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅଧୀନସ୍ଥ ତେନ୍ତୁଳିପଡ଼ା ମା ଖଲିଗଡ଼େନ ଉଚ୍ଚ ବିଦ୍ୟାଳୟଠାରେ ଏକ ପାଠାଗାରର ଶୁଭାରମ୍ଭ ହୋଇଯାଇଛି। ଏହି ପାଠାଗାରକୁ ଚନ୍ଦାହାଣ୍ଡି ଅଞ୍ଚଳର ବରିଷ୍ଠ ଶିକ୍ଷାବିତ୍ ତଥା ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ଶ୍ରୀ ଧୀରେନ୍ଦ୍ର କୁମାର ଜଗତ ଆନୁଷ୍ଠାନିକ ଭାବେ ଶୁଭା ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ସମାରୋହ ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିଗାମ୍ବର ସାହୁଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ଶ୍ରୀ ଜଗତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ତମ ଶିକ୍ଷା ହିଁ ଜୀବନକୁ ଉତ୍ତମ ଢଙ୍ଗରେ ତିଆରି କରିଥାଏ। ଗୋଟିଏ ଭଲ ପୁସ୍ତକ ଗୋଟିଏ ଭଲ ସାଙ୍ଗଠାରୁ ମୂଲ୍ୟବାନ ହୋଇଥାଏ। ବିଦ୍ୟାଳୟ ଏକ ମାଧ୍ୟମ ଯେଉଁଥିରେ ଛାତ୍ରଛାତ୍ରୀଙ୍କ ଉଜ୍ଜଳମୟ ଭବିଷ୍ୟ ନିର୍ମାଣ କରିବାରେ ମୁଖ୍ୟ ଭୂମିକା ନିଭାଇଥାଏ। ସେହିଭଳି ବିଦ୍ୟାଳୟରେ ପାଠାଗାରର ମଧ୍ୟ ବହୁତ ଆବଶ୍ୟକତା ରହିଛି ବୋଲି ଶ୍ରୀ ଜଗତ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ପ୍ରକାଶ ଥାଉ କି ଏହି ବିଦ୍ୟାଳୟକୁ 1997 ମସିହାରେ ଏହି ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ ସ୍ୱର୍ଗତ ଉଦୟନାଥ ଜଗତ ପ୍ରତିଷ୍ଠା କରିଥିଲେ। ବର୍ତ୍ତମାନ ଉକ୍ତ ବିଦ୍ୟାଳୟ ଓଡ଼ିଶା ସରକାରଙ୍କ ଗଣଶିକ୍ଷା ବିଭାଗ ଦ୍ୱାରା ଅନୁଦାନ ପ୍ରାପ୍ତ। ଆଜିର ଏହି ପଠାଗାର ଉନ୍ମୋଚନ ସ୍ୱର୍ଗତ ଉଦୟନାଥ ଜଗତଙ୍କ ସହଧର୍ମିଣୀ ସ୍ୱର୍ଗୀୟା ବେଳମତୀ ଜଗତଙ୍କ ନାମରେ ନାମିତ କରି ତାଙ୍କ ସୁପୁତ୍ର ଧୀରେନ୍ଦ୍ର କୁମାର ଜଗତ ନିଜସ୍ୱ ଉଦ୍ୟମରେ ପାଠାଗାରକୁ ବିଦ୍ୟାଳୟକୁ ସମର୍ପିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜମାଦାରପଡ଼ା ଗ୍ରାମ ପଞ୍ଚାୟତର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଙ୍କ ସହ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଚନ୍ଦାହାଣ୍ଡିରୁ ଦେବୀଗୌଡ଼ଙ୍କ ସହ ନରମପୁରରୁ ଜିଲ୍ଲା ପ୍ରତିନିଧି ନିରଞ୍ଜନ ଗୋପାଳଙ୍କ ନ୍ୟୁଜ୍ AK ନ୍ୟୁଜ୍।